ଏସ୍ସିଓ ବୈଠକରେ ଜୟଶଙ୍କର ଓ ବିଲାୱାଲଙ୍କ ମଧ୍ୟରେ ସାକ୍ଷାତର ସମ୍ଭାବନା ଖୁବ୍ କମ୍। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଥରେ କାଠଗଡ଼ାରେ ଠିଆ କଲା ଭାରତ। ଜାତିସଂଘରେ ଭାରତର ଦୋହରେଲା ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ ଥିଲା ରହିବ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓର ବିଦେଶ ମନ୍ତ୍ରୀମାନଙ୍କର ବୈଠକ ଆଗାମୀ ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଓ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ସାକ୍ଷାତ ହେବାର ସମ୍ଭାବନା ଖୁବ୍ କମ୍ ରହିଛି। ସେହିପରି ବର୍ତ୍ତମାନ ପାନମାଠାରେ ଭାରତ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗକୁ ନେଇ ପାକିସ୍ତାନକୁ ପୁଣି ଥରେ କାଠଗଡ଼ା ଠିଆ କରାଇଛନ୍ତି। ଭାରତ ପଡ଼ୋଶୀ ପାକିସ୍ତାନ ସହିତ ସମ୍ପର୍କ ନେଇ କୌଣସି ବିଶେଷ ଉତ୍ସାହ ନଥିବା ତାଙ୍କର ଏହି ବକ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ପାକିସ୍ତାନ ପୁରୁଣା କାଶ୍ମୀରକୁ ପୁଣି ଥରେ ବାହାରିଛି। ପାକିସ୍ତାନ ସେନାର ପ୍ରବକ୍ତା ମେଜର ଜେନେରାଲ ଅହମ୍ମଦ ସରିଫ ଏକ ଉତ୍ତେଜନା ସୃଷ୍ଟିକାରୀ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ କାଶ୍ମୀର ଭାରତର ନଥିଲା ଓ ଆଗାମୀ ଦିନରେ ମଧ୍ୟ ରହିବ ନାହିଁ। ପାକିସ୍ତାନ ଉପରେ ଦୃଷ୍ଟି ରଖିଥିବା ସମୀକ୍ଷକମାନଙ୍କ କହିବା କଥା ଅଭ୍ୟନ୍ତରୀଣ ରାଜନୀତିରେ ଫସିଥିବା ଓ ଶୀଘ୍ର ନିର୍ବାଚନ ଲଢ଼ିବାକୁ ଯାଉଥିବା ଶାହବାଜ ସରିଫ ସରକାରଙ୍କ ପାଇଁ ଭାରତ ସହ କଥାବାର୍ତ୍ତା ଆରମ୍ଭ କରିବା ରିସ୍କ ନେବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଭାରତ ମଧ୍ୟ ପାକିସ୍ତାନ ସହ କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ପାଇଁ ଆଦୌ ଇଚ୍ଛୁକ ନୁହେଁ। ଏବେ କିଛିଦିନ ତଳେ ପୁଞ୍ଚଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରାରମ୍ଭିକ ଯାଞ୍ଚ ସଂକେତ ଏହା ପଛରେ ପାକିସ୍ତାନ ଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଭାରତ ତା'ର ବର୍ତ୍ତମାନ ଯାଏଁ ପାକିସ୍ତାନ ସହ ରହିଥିବା ଆଭିମୁଖ୍ୟରେ କୌଣସି ପ୍ରକାର ପରିବର୍ତ୍ତନ କରିବାକୁ ଇଚ୍ଛୁକ ନୁହେଁ। ପାକିସ୍ତାନ ପକ୍ଷରୁ ଜାମ୍ମୁ କାଶ୍ମୀରକୁ ନେଇ ଦିଆଯାଇଥିବା ବକ୍ତବ୍ୟରେ ଭାରତ ତା'ର ଉତ୍ତରରେ ଜୋରଦାର ଭାବେ ଦେଇଛି। ଏଥିସଙ୍ଗରେ ଭାରତ ସ୍ଥାୟୀ ମିଶନ କାଉନସିଲର ପ୍ରତୀକ ମାଥୁର କହିଛନ୍ତି ଯେ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତର ଅବିଚ୍ଛେଦ ଅଙ୍ଗ ଥିଲା ଏ ରହିବ। ସେ କହିଛନ୍ତି ଯେକୌଣସି ଦେଶ ଯେତେ ଭ୍ରମାତ୍ମକ ସୂଚନା ଓ ବକ୍ତବ୍ୟ ଓ ପ୍ରଚାର ମାଧ୍ୟମରେ ବ୍ୟବହାର କଲେ ସୁଦ୍ଧା ଏହି ତଥ୍ୟ ବଦଳିବ ନାହିଁ। ରିପୋର୍ଟ ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।